गुगु पाठ न पढ़ी क्या पाठ पढ़ फुंकुच कहल ये पाठ सब इंग्लीश हिंदी हिंदी दीटा पेज इंग्लीश गोटे पेज पाठ सर मु रोसे सर की आसला बेल पाठ सर थी जदि पाठ न सर माड़ खाइब से राजी एम फुंकुच जदि पाठ न सारी थोड़ा माड़ खाइब से कही माड़ खाइब तो माड़ खाइब तो पाठ न सारी कौन कर चॉकलेट खाइदेव गोटे हाँ सी चॉकलेट खाइबन कह चापुड़ा खाइब चॉकलेट झोल मार पड़े हाउ सी पाठ पढ़ मुझे रोष कर ज्वर हरी रात ज्वर हो हाउ गुगु तू पाठ पढ़ हाँ गुगुल कौन कह जो एटा देखा ना ଥଣ୍ଡା ନୁ ଜର ହଉ ଗୁଗୁ ପାଠ ପଢ଼ିବ ମୁଁ ଯାଉଛି ରୋଷେଇ କରିବି ପଢ଼ିବୁନୁ ହଉ ପଢ଼ୁ ଆମେ ଚାଲିଲୁ ରୋଷେଇ କରିବା କୋବି ଆଳୁ ଏବେ ତ କାଟିଦେବା ସବୁ କାଟିକି ଏବେ ଧୋଇଦେଲି ଏବେ ଭଜା ହେବ ଭଜା ହେଇଗଲା ଏବେ ଭାଜିଦେଲି ଏବେ ଗ୍ୟାସ୍ ପକେଇଦେଲି ଟିକେ ଚିନି ଚିନିଟା ଟିକେ ଟିକେ ରେଡ଼୍ ହେଇଆସିଲାଣି ଏବେ ଟିକେ ଜିରା ମସଲା ପକେଇ ଦେଇଛି ଏବେ ଗ୍ୟାସ୍ରେ ମସଲା ପକେଇ ଦେଇଛି ଏବେ ଘାଣ୍ଟୁଛି ଲାଗିଯାଇଥିଲା ଏବେ ଟିକେ ପାଣି ଦେଇଦେଲି ପାଣି ଟିକେ ଶୁଖି ଯାଇଥିଲା ଏବେ ଟିକେ ପାଣି ଦେଇଦେଉଛି ପାଣି ଦେଇକି ସାଇଡ଼୍ ସାଇଡ଼୍ ଲାଗିଛି ଭଲସେ କଷି ଦେଉଛି ପ୍ୟାକେଟ୍ରେ ଲୁଣ ଡବାରେ ଲୁଣ ନଥିଲା ଏବେ ଢାଳି ଦେଇକି ଟିକେ ପଲିଥିନରେ ଲୁଣ ଜଟା ରଖିଥିଲି ଏବେ ଟିକେ ଲୁଣ ପକେଇକି ଟିକେ ହଳଦୀ ପକେଇ ଦେଉଛି ଲୁଣ ହଳଦୀ ପକେଇଦେଲି ପକେଇ ସାରିଲା ପରେ ତାକୁ ଭଲସେ ଏବେ ମିକ୍ସ କରିଦେଉଛି ମିକ୍ସ କରିଦେଲେ ଗ୍ୟାସ୍ ଟିକେ ବଢ଼େଇଦେଲି ଟିକେ ଅଧିକା ପାଣି ଦେଇଦେଇଥିଲି ସେଥିପାଇଁ ଟିକେ ପାଣି ପକେଇ ଦେଇଛି ସବୁ ଜିନିଷପତ୍ର ଏପଟ ସେପଟ ହେଇକି ରହିଥିଲା ତାକୁ ସାଇଜ୍ କରିକି ଏବେ ରଖିଦେଲି ଏବେ ମସଲା ଟିକେ ଫୁଟି ଆସିଲାଣି ଏବେ ତାକୁ ଭଲସେ ମିକ୍ସ କରିଦେଲି ଯାହା ବାସନ ଥିଲା ତାକୁ ସାଇଜ୍ କରି ରଖିଦେଉଥିଲି ପାଣି ମରିଯିବା ପରେ ଫୁଟି ଆସିଲା ଭଲସେ ଏବେ ତାକୁ କୋବି ଆଳୁ ଯାହା ଥିଲା ଭାଜି ଦେଇଥିଲି ତାକୁ ସବୁ ଏବେ ପକେଇ ଦେଉଛି ପ୍ରେସର୍ରେ ମସଲା ସହିତ ମିକ୍ସ କରିବି ତାକୁ ଏବେ ପକେଇ ସାରିଲା ପରେ ମିକ୍ସ କରୁଛି ମିକ୍ସ କରୁଛି ଭଲସେ ଏବେ ତାକୁ ଟିକେ କଷିବା ପାଇଁ ଛାଡ଼ିଦେଲି କିଛି ଟାଇମ୍ ଏବେ ଯାହା ବାସନ ଥିଲା ତାକୁ ମାଜି ଦେଉଛି ଖରାବେଳେ ଖାଇଥିଲି ବାସନ କିଛି ମାଜି ନଥିଲି ପକେଇଥିଲି ମାଜି ଦେଇଥିଲି ତା'ପରେ ଏବେ ମସଲା ଟିକେ ଲାଗି ଆସିଲାଣି ସିଝିବା ପାଇଁ ଛାଡ଼ିଦେଲି ଗୁଗୁକୁ ପଚାରି ଗୁଗୁର ପାଠ ପଢ଼ା କ'ଣ ଅଛି ନ ଅଛି କେତେ ସରିଛି ଯଦି ନ ସରିଛି ସେ କହିଥିଲା ଚାପୁଡ଼ା ଖାଇବ ଏବେ ଗୁଗୁ କହିବ ପାଠ କ'ଣ ପଢ଼ିଛି କ'ଣ ନ ପଢ଼ିଛି ଏବେ ସେ ମାଡ଼ ଖାଇବାକୁ ରେଡ଼ି ଦେଖା କେତେ ପାଠ ସରିଛି ସେଇପଟକୁ ଯା ଗୁଞ୍ଚୁ ପାଠ ସରେଇନି ବୋଲି ରୋଲ୍ କରୁଛି ଦୁଇଟା ମାଡ଼ ଖାଇଲା କାହିଁକିନା ସେପର୍ଯ୍ୟନ୍ତ ପାଠ ସାରିନି ପାଠ ପର୍ଯ୍ୟନ୍ତ କିଛି ସାରିନି କହିଲି ବସିକି ମୁଁ ରୋଷେଇ କଲାବେଳେ ଦେହ କେତେ ପାଠ ଦୁଇ ନମ୍ବର ଏ ବି ସି ଏ ବି କରିଛି ସିଟା ଷ୍ଟାର୍ଟ କରୁଛି ଷ୍ଟାର୍ଟ ମାନେ ଟିକେ କରିଛି ସି ଡି ଇ ଆହୁରି ଅଛି ଦେଇ ସାରିଲା ପରେ ହିନ୍ଦୀ ତାକୁ ଏତିକି ପାଠ ଦେଇଯାଇଥିଲି ସେ କିଛି ସାରିନି ବସିଛି ପାଟିରେ କ୍ୟାବ୍ ପୁରେଇ ଖାଉଛି
ମୋ କାମ ଏବେ ସବୁ ସରିଗଲା, ଏବେ ଗୁଗୁ ପାଠ ପଢା ହବ। ପାଠ ପଢା ସରିଲା ପରେ ଖାଇବା ପିଇବା ମୋବାଇଲ ଦେଖିବା, ତାପରେ ଯାହା ହବ ଖାଇବ। ଯା ବସି ପାଠ ପଢ, ଆଉ ଦୁଇଟା ବିଧା ଖାଇବି ପଛଆଡ଼ୁ।